ବହୁତ ଭାଇ ମାନଙ୍କୁ ଦେଖିଛି ହଇରାଣ ଏକ୍ଜାମ ହେଲେ ସେମାନେ ପଢିଥିବେ, ସେମାନେ କୋଶ୍ଚିନ୍ ମାନେ ମନେ ଥିବ, କିନ୍ତୁ ସେମାନେ କୋଉ ମେଥଡ ଆପ୍ଲାଏ କରିବେ ସେଟାକୁ ଏକ୍ଜାମ ହେଲେ ସେ ଆପ୍ଲାଏ କରିପାରନ୍ତି। ହ୍ୟାଲୋ ଏଭରେ ଆଶା କରୁଛି ଆପଣମାନେ ଭଲ ଥିବେ, ଆପଣଙ୍କ ପ୍ରିପାରେସନ ବି ବହୁତ ଭଲ ଭାବେ ଚାଲିଥିବ। ତ ଆପଣମାନଙ୍କ ଯୋଉଟା ବହୁତ ଡିମାଣ୍ଡ ଥିଲା, ଦିଟା ବହୁତ ଡିମାଣ୍ଡ ଥିଲା କି ମ୍ୟାଥ ଷ୍ଟ୍ରାଟେଜି ଭିଡିଓ, ଇଂଲିଶ ଷ୍ଟ୍ରାଟେଜି ଭିଡିଓ ଆଣନ୍ତୁ। ତ ମୁଁ ଆଜି ମ୍ୟାଥ ଷ୍ଟ୍ରାଟେଜି ଭିଡିଓ ନେଇ ଆସିଛି। ନେକ୍ସଟ ଭିଡିଓ ମୁଁ ଇଂଲିଶ ଉପରେ ନେଇ ଆସିବି। ତ ମ୍ୟାଥ ରେ ବହୁତ ଆଉ ଜଣେ ଭାଇଙ୍କର କମେଣ୍ଟ ଥିଲା ମୋର ମୋ ଭିଡିଓରେ କି ଭାଇ ତମେ କେମିତି ଏତେ କମ ଟାଇମ ରେ ଏତେ କ୍ୱେଶ୍ଚିନ୍ ମ୍ୟାଥ ର ଆଟେଣ୍ଡ କଲ। ତ ଆମର ତ ଟାଇମ ମ୍ୟାନେଜମେଣ୍ଟ ଟାଇମ ମିଳିଲାନି ଆମକୁ। ତ ମ୍ୟାଥ ରେ ଏମିତି କଣ ଷ୍ଟ୍ରାଟେଜି ମାନେ ରହିବା ଦରକାର ଯାହା ଫଳରେ ମ୍ୟାଥ ରେ ଏମିତି କଣ କରିବା ଦ୍ୱାରା ଆମର ମ୍ୟାଥ ରେ ଇମ୍ପ୍ରୁଭ ହବ, ଆମେ କମ ଟାଇମ ରେ ଅଧିକ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବା। ସେମିତି କିଛି ରକେଟ ସାଇନ୍ସ ଜିନିଷ ନାହିଁ, ଜଷ୍ଟ 3-4ଟା ପଏଣ୍ଟ ଆମକୁ ଫଲୋ କରିବା ପାଇଁ ପଡିବ ଯାହା ଫଳରେ ଆମର ମ୍ୟାଥ ରେ ଭଲ ସ୍କୋର, ଭଲ ମାନେ କମ ଟାଇମ ଭିତରେ ଆମେ ଭଲ ସ୍କୋର କରିପାରିବା। ଆଉ ବହୁତ ଭାଇ ମାନଙ୍କର ଡାଉଟ ରହୁଛି ଆମେ ଅନଲାଇନ କ୍ଲାସ କରିବୁ କି ଅଫଲାଇନ କ୍ଲାସ କରିବୁ। ଅନଲାଇନ ଅଫଲାଇନ ଭିତରେ ସେମିତି କିଛି ଫରକ ନାହିଁ। ଯଦି ତମ ପାଖରେ ତମ ଟିଚର ଭଲ ଅଛନ୍ତି, ମାନେ ଭଲସେ ପଢାଉଛନ୍ତି, ଭଲ ତାଙ୍କ ଯଦି ବହୁତ ବହୁତ ହାର୍ଡ କ୍ୱେଶ୍ଚିନ ରୁ ତମକୁ ଭଲସେ ସଲ୍ୟୁସନ ଦେଇପାରୁଛନ୍ତି ଏବଂ ତାକୁ ତମେ ଆପ୍ଲାଏ କରିପାରୁଛ, ତ ତାହେଲେ ସେମିତି କିଛି ଫରକ ପଡିବନି ଅନଲାଇନ ହଉ କି ଅଫଲାଇନ ହଉ। ଯଦି ତମକୁ ଟିଚର ଯଦି ଖାଲି ଇଜି ଇଜି କ୍ୱେଶ୍ଚିନ ଦେଇକି ସଲ୍ଭ କରୁଛନ୍ତି ତମ ମନ ବୁଝିବା ପାଇଁ, ସେ ତମକୁ ଭାବୁଛି ତମେ ଯଦି ଭାବୁଛ ଏଇଟା ଇଜି କ୍ୱେଶ୍ଚିନ ହେଇଗଲା, ତ ସେମିତି କିଛି ଆପଣଙ୍କର ମାନେ ଇମ୍ପ୍ରୁଭ ହବନି। ତ ଆପଣ ଦେଖନ୍ତୁ ଯେ ଆପଣଙ୍କ ଟିଚର ଆପଣଙ୍କୁ କେମିତି ଗାଇଡ କରୁଛନ୍ତି, ଆପଣଙ୍କୁ କେମିତି ପଢଉଛନ୍ତି, ଯାହାଫଳରେ ତମର କିଛି ଇମ୍ପ୍ରୁଭ ହଉଛି। ତ ତାର ଉପରେ ତମେ ଧ୍ୟାନ ଦିଅ। ଲାଷ୍ଟକୁ ମୁଁ ବି କହିଦେବି କେତେଟା କୋଉ କୋଉ ଭଲ ଟିଚର ଅଛି, ପଢିପାରିଲେ ତମର ଭଲ ଇମ୍ପ୍ରୁଭ ହବ। ଆଉ ମୁଁ କୋଉଠି ପଢିଥିଲି। ତ ଚାଲନ୍ତୁ ସେକ୍ସନକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା, ଆମେ ଏମିତି କଣ ମ୍ୟାଥ ରେ ରହିବା ଦରକାର, ମାନେ କଣ କଣ ଫଲୋ କରିବା ଦରକାର, କେତେ ସମୟ ଦବା ଦରକାର ଯାହାଫଳରେ ଆମର ମ୍ୟାଥ ରେ ଭଲ ସ୍କୋର ହବ। କେତେ ସମୟ ଯୋଉ ଭାବୁଛନ୍ତି ଆମର ବହୁତ ଭାଇ ମାନେ କେତେ ସମୟ ଦେଲେ ଆମର ମ୍ୟାଥ ରେ ଭଲ ହବ, ସେମିତି କିଛି ଫିକ୍ସ ନାହିଁ। ପ୍ରଥମେ ମୁଁ ମୋ ଷ୍ଟ୍ରାଟେଜି ଭିଡିଓ ଦେଖି ମୁଁ ମୋ ଷ୍ଟ୍ରାଟେଜି କହୁଛି, ମୁଁ ଗୋଟେ ଦିନରେ ମ୍ୟାଥ କେମିତି କଣ ପଢେ। ଫାର୍ଷ୍ଟ ଏଇଟା ଦେଖ, ଇଏ ହଉଛି ମୋର 9 ମାସ କିମ୍ବା 9 ମାସ ପାଖାପାଖିର ଇଏ ହଉଛି ରଫ୍, ମାନେ ଖାଲି ମ୍ୟାଥ ହିଁ ମ୍ୟାଥ କରାଯାଇଛି ଆଦେହରେ କୌଣସି କିଛି ଅଲଗା ଜିନିଷ ନାହିଁ, ଖାଲି ମ୍ୟାଥ। ଇଏ ହଉଛି ପାଖାପାଖି ମୋର 9 ମାସର। ତ ଇଏ ଆଉ ଏତେ ସବୁ କଲା ପରେ ବି ମାନେ ସିଜିଏଲରେ ଜାଣିଥିବେ ଆପଣ ନୋଟିଫିକେସନ ଆସିଛି, ମାନେ ସେକ୍ସନାଲ କରିଦେଇଛି ଆପଣଙ୍କୁ 25ଟା କ୍ୱେଶ୍ଚିନ୍ 15 ମିନିଟ୍ ଭିତରେ କରିବା ପାଇଁ ପଡିବ। ମୋର ପାଖାପାଖି 17ଟା-18ଟା କ୍ୱେଶ୍ଚିନ୍ ହେଲା ବେଳକୁ ମାନେ ସବୁ ଟାଇମ ସରିଯାଉଛି। ଯଦି ଆପଣ ଭାବନ୍ତୁ ଏତେ ପ୍ରାକ୍ଟିସ କଲା ପରେ ବି ଯଦି ମୋର ଟାଇମ ମ୍ୟାନେଜମେଣ୍ଟ ହଉନି ସିଜିଏଲରେ, ତ ଆପଣ କେମିତି ଭାବନ୍ତୁ ଏତିକି ଟାଇମ ଦେଇଦେଲେ ମୁଁ ମ୍ୟାଥ ର ମାନେ ମୋର ଭଲ ସ୍କୋର ହେଇଯିବ, ଘଣ୍ଟେ 2 ଘଣ୍ଟା କଣ ଦେଇଦେଲେ ମୋର ଭଲ ସ୍କୋର ହେଇଯିବ, ସେମିତି କିଛି ନାହିଁ। ବାସ୍ ଗୋଟେ ଗୋଲ ସେଟ୍ କରନ୍ତୁ। ଯଦି ଆପଣ ଯୋଉ ଟିଚରଙ୍କର ପଢୁଛନ୍ତି ଆଜି ଗୋଟେ କ୍ଲାସ ଯୋଉ ରହିଲା ତାକୁ ଗୋଟେ ରିଭିଜନ ପାଇଁ ରଖନ୍ତୁ, କରନ୍ତୁ ଏତିକିଟା କନସେପ୍ଟ ମୁଁ ଦିନକୁ କମ୍ପ୍ଲିଟ କରିବାର ଅଛି, ଏତିକି କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବାର ଅଛି, ଏମିତି ଗୋଲ ସେଟ୍ କରିକି ନିଜେ ନିଜେ ପ୍ରାକ୍ଟିସ ଆରମ୍ଭ କର। ମାନେ ସେମିତି ହିଁ ପଢ। କୌଣସି ବି 1 ଘଣ୍ଟା କି 2 ଘଣ୍ଟା ଦେଇଦେଲେ ତମର ମ୍ୟାଥ ହେଇଯିବନି। ତ ପ୍ରଥମେ ଗୋଲ ସେଟ୍ କର, ଏତିକି କ୍ୱେଶ୍ଚିନ୍ ଏତିକି କନସେପ୍ଟ ମୁଁ ଆଜି ପ୍ରାକ୍ଟିସ କରିବି, ସେମିତି କରିକି ପଢ। ବାକି ରହିଲା ମୋର ଷ୍ଟ୍ରାଟେଜି ବିଷୟରେ, ମୁଁ ଏଇ ବୋର୍ଡରେ ମୁଁ ଯେତେ ବି ଏକ୍ଜାମ ଆସେ ମୋର ଏମିତି ଲେଖିଦିଏ, ଲେଖିକି ବାସ୍ ରିଭିଜନ ପାଇଁ ଯୋଉଟା ବି ରିଭିଜନ ସଲା ତାକୁ କାଟିଦିଏ, ପୁଣି ଯଦି ସରିଗଲା ପେଜ ଟା ପୁଣି ଆଉ ଥରେ ଇଏ କରେ। ଏମିତି ଗୋଟେ ଏକ୍ଜାମ ଦେଖିବି କେତେ ମୋଟା ହେଇକି ଅଛି, ଆଗରୁ ବି ଯେତେଟା ଏକ୍ଜାମ ଦେଇଛି ତା ଦେହରେ ଏମିତି ସବୁ ପେପରରେ ଲେଖିଥାଏ। ତ ମ୍ୟାଥ ରେ ଦେଖିବା ପାଇଁ ଗଲେ, ମ୍ୟାଥ ରେ ଯୋଉ ରହିଲା, ମୁଁ 3ଟା ମ୍ୟାଥକୁ 3ଟା ପାର୍ଟ କରି ଗୋଟେ ଦିନରେ 3ଟା ପାର୍ଟ କରିକି ପଢେ। ଫାର୍ଷ୍ଟ ପାର୍ଟ ଯୋଉ ରହିଲା ବହୁତ ଇଜି ଟପିକ ରଖି, ଫାର୍ଷ୍ଟ ପାର୍ଟ ଯୋଉ ଅଛି ଏଗୁଡାକ ବହୁତ ଇଜି ଟପିକ, ଏବଂ ଯୋଉ ୟାର କ୍ୱେଶ୍ଚିନ୍ ୱେଟେଜ ଯୋଉ ରହିଲା ଗୋଟେ କ୍ୱେଶ୍ଚିନ୍ ହିଁ ଏକ୍ଜାମ ରେ ଆସେ। ତ ସେଇ ପାର୍ଟ ମୁଁ ଗୋଟେ ମାନେ ପାର୍ଟ 1 ରେ ରଖିଦେଇଛି। ପାର୍ଟ 2 ରେ ଯୋଉ ରହିଲା ବହୁତ ହାର୍ଡ କ୍ୱେଶ୍ଚିନ୍ ଆସେ ଏବଂ ଏହାର କ୍ୱେଶ୍ଚିନ୍ ୱେଟେଜ ଅଧିକ, ତାକୁ ମୁଁ ସେକେଣ୍ଡ ପାର୍ଟ ରେ ରଖିଦେଇଛି। ଏବଂ ଥାର୍ଡ ପାର୍ଟ ରେ ରହିଲା ଇଜି କ୍ୱେଶ୍ଚିନ୍ ଏବଂ ୱେଟେଜ ବି ଅଧିକ ରହୁଛି, ସେଗୁଡାକୁ ମୁଁ ଥାର୍ଡ ପାର୍ଟ ରେ ରଖିଦେଇଛି। ଏବଂ ମେନ୍ସୁରେସନ ଯୋଉ ରହିଲା 2D 3D ତାକୁ ମୁଁ ପ୍ରତିଦିନ ପ୍ରାକ୍ଟିସ କରେ। ଇଏ ହଉଛି ମୋର ବେସିକ ମ୍ୟାଥ ର ମାନେ ପ୍ରତିଦିନର ଟାଇମ ଟେବୁଲ ମ୍ୟାଥ ପାଇଁ। ଏତିକି ମାନେ ଏମିତି ପଢେ ମୁଁ ପ୍ରତିଦିନ। ତ ନିଜ ସୁବିଧା ହିସାବରେ ତମେ କେତେ କଣ ଟାଇମ ଦବ, କେତେ କ୍ୱେଶ୍ଚିନ୍ ତମର କାପାସିଟି ରହୁଛି, ମାନେ ତମେ କେତେ କଣ ମାନେ ତମ ଦ୍ୱାରା ସମ୍ଭବ ସେତିକି କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା, ତା ଉପରେ ନେଇକି ଗୋଟେ ଷ୍ଟ୍ରାଟେଜି ମାନେ ଟାଇମ ଟେବୁଲ ତିଆରି କର। ଏତିକି କ୍ୱେଶ୍ଚିନ୍ ମୁଁ ଗୋଟେ ଦିନରେ ସଲ୍ଭ କରିବି, ଏତିକି କନସେପ୍ଟ ସଲ୍ଭ କରିବି, ଏତିକି ଜିନିଷ ମୁଁ ରିଭିଜନ କରିବି। ସେଇ ହିସାବରେ ଗୋଟେ ତମ ନିଜ ହିସାବରେ ଗୋଟେ ପ୍ରାକ୍ଟିସ ମାନେ ଷ୍ଟ୍ରାଟେଜି କର, ଯାହାଫଳରେ ତମକୁ ଅଧିକ ବେନିଫିଟ ଦବ ମୁଁ କହିବା ଅପେକ୍ଷା। ତ ଇଏ ଥିଲା ବେସିକ ଜିନିଷ କିଛି ଫଲୋ ଆପଣ କରିବା ଦରକାର। ତ ତାପରେ ମେନ୍ ଜିନିଷ ରହୁଛି କି ଯୋଉ 3ଟି ଜିନିଷ ରହୁଛି, ମେନ୍ ଜିନିଷ ସେଇଟା ହଉଛି ଆପଣଙ୍କର କନସେପ୍ଟ ୱାଇଜ ପ୍ରାକ୍ଟିସ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପ୍ରାକ୍ଟିସ, ରିଭିଜନ ଆଣ୍ଡ ମୋକ୍ ଟେଷ୍ଟ। ଗୋଟେ କଥା ମାନନ୍ତୁ, ମାନେ ସପୋଜ ଆପଣଙ୍କ ଘର ହଉଛି ଏଇଟା,
ଆପଣ ମାନେ ଆପଣଙ୍କୁ ଏଇ ଜାଗାକୁ ଯିବାକୁ ଅଛି। ତ ମୁଁ କହିବି ଆପଣ ଏପଟେ ବୁଲିକି ଗଲେ ଏପଟେ ଯାଆନ୍ତୁ, ଆପଣ ସହଜରେ ପହଞ୍ଚିଯିବେ। ଆଉ ଜଣେ ଆସିବେ, ଅ, ସିଏ କହିବେ ଏପଟେ ଯାଉ ତମେ ପହଞ୍ଚିଯିବ ଜଲ୍ଦି। ଆଉ ଜଣେ ଭାଇ ଆସିବେ, ପଚାରିବ ତମେ, ତ ସିଏ କହିବେ ତମେ ଏପଟେ ଯାଅ ଜଲ୍ଦି ପହଞ୍ଚିଯିବ। କିନ୍ତୁ ଆପଣ ପହଞ୍ଚିବା ପାଇଁ ହେଲେ ଗୋଟିଏ ଜାଗାରେ ଆପଣ କୋଉଠି ପହଞ୍ଚିବେ ନା ଏଇ ଜାଗାରେ ପହଞ୍ଚିବେ। ତ ଆଜି ମୋ ଭିଡିଓ ଦେଖନ୍ତି, କାଲି ଆଉ କାହା ଭିଡିଓ ଦେଖିବେ, ଆଉ କୌଣସି ଅନ୍ୟ ଟିଚରଙ୍କ ଭିଡିଓ ଦେଖିବେ, ସିଏ ଯେତେ ଭିଡିଓ ଦେଖିଲେ ବି ଆପଣଙ୍କୁ ସେଇ ଏଇ ତିନୋଟି ଚାରିଟି ଜିନିଷ କରିବା ପାଇଁ ପଡିବ, ଯାହା ଫଳରେ ଆପଣ ମ୍ୟାଥ ଇନକ୍ରିଜ ହବ। ସେ ହଉଛି କନସେପ୍ଟ ୱାଇଜ ପ୍ରାକ୍ଟିସ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପ୍ରାକ୍ଟିସ, ରିଭିଜନ ଆଣ୍ଡ ମୁଭ। ଏଇ ଚାରୋଟି ଜିନିଷ ଛାଡିଦେଲା କୌଣସି ଏମିତି ଜିନିଷ ନାହିଁ ଯେ ଆପଣଙ୍କ ମ୍ୟାଥ ର ଭଲ ସ୍କୋର କରିପାରିବ। ତ ପ୍ରଥମେ କନସେପ୍ଟ ୱାଇଜ ପ୍ରାକ୍ଟିସ କରିବାର ଫାଇଦା କଣ ନା ଆପଣଙ୍କର ୱିକନେସ ଜଣା ପଡିଯିବ। ଯଦି ଆପଣଙ୍କର ସପୋଜ ଏଟା ଧରି ଦିଅନ୍ତୁ ପ୍ରଫିଟ ଲସ୍ ଗୋଟେ ରହିଛି ଟପିକ, ତା ଦେହରେ 20ଟା କ୍ୱେଶ୍ଚିନ ରହୁଛି, ମାନେ 20ଟା କନସେପ୍ଟ ରହୁଛି, ତା ଦେହରୁ ଆପଣଙ୍କ 10ଟା କ୍ୱେଶ୍ଚିନ 10ଟା କନସେପ୍ଟ କ୍ଲିୟର ହେଇଯାଇଛି। ସେତେବେଳେ ଆପଣ 11 ନମ୍ବର କନସେପ୍ଟ କୁ ଆସିଲେ, ଯେତେବେଳେ ଆସିଲେ କିନ୍ତୁ ସେଇଟା ଆପଣଙ୍କ ଦ୍ୱାରା ହଉନି, ତ ଆପଣଙ୍କର ଏହା ଦ୍ୱାରା ଆପଣ ଜାଣିଲେ ଯେ ନା ଏଇଟା ମୋର ୱିକନେସ, ଏଇଟା ମୋର ଭୁଲ ହଉଛି, ତାକୁ ଭଲସେ ପ୍ରାକ୍ଟିସ କଲେ। ସେଥିପାଇଁ କନସେପ୍ଟ ୱାଇଜ ପ୍ରାକ୍ଟିସ କରନ୍ତୁ, ଆପଣଙ୍କର ୱିକନେସ ଜଣା ପଡିଯିବ। ତାପରେ ଆପଣ ଆଉ ଗୋଟେ ଫାଇଦା କଣ ନା ଆଇଡେଣ୍ଟିଫାଇ କ୍ୱେଶ୍ଚିନ। ଯେତେବେଳେ ଆପଣ କ୍ୱେଶ୍ଚିନ ପ୍ରାକ୍ଟିସ କରୁଛନ୍ତି, ତ ଆପଣ ଜାଣିବେ କେମିତି, କନସେପ୍ଟ ୱାଇଜ ପ୍ରାକ୍ଟିସ କରିଥିଲେ ହିଁ ଜାଣିବେ ଯେ ନା ଏଇ ଟପିକ ରୁ ଆସିଛି, ଏଇ କନସେପ୍ଟ ଉପରେ ସେ କ୍ୱେଶ୍ଚିନ ଟା ଅଛି, ଆପଣ ଏଇ ମେଥଡ କଲେ ସହଜରେ ହେଇପାରିବ। ତ କନସେପ୍ଟ ୱାଇଜ ପ୍ରାକ୍ଟିସ ର ଫାଇଦା ହଉଛି ଏଇଟା। ତାପରେ ଆପଣ ପ୍ରିଭିୟସ ଇୟର କ୍ୱେଶ୍ଚିନ ପ୍ରାକ୍ଟିସ କରିବେ। ଯେତେବେଳେ ଆପଣ କନସେପ୍ଟ ପୁରା କ୍ଲିୟର ହେଇଯିବ, ତାପରେ ଆପଣ ତାକୁ ପ୍ରିଭିୟସ ଇୟର ର ସେକ୍ସନାଲ ପ୍ରିଭିୟସ ଇୟର ର କ୍ୱେଶ୍ଚିନ ପ୍ରାକ୍ଟିସ କରିବେ। କାହିଁକି ପ୍ରିଭିୟସ ଇୟର ପ୍ରାକ୍ଟିସ କରିବା ଦ୍ୱାରା କଣ ନା ଆପଣଙ୍କର ଯୋଉ ରହିଲା ଏକ୍ସାମ ପାଟର୍ନ ଲେବୁଲ, ସେଇଟା ଆପଣ ତ ପ୍ରଥମେ ଜାଣିଯିବେ। ତାପରେ ପ୍ରିଭିୟସ ଇୟର ପ୍ରାକ୍ଟିସ କଲା ଦ୍ୱାରା ଆପଣଙ୍କର ଏକ୍ସପିରିଏନ୍ସ ବଢିବ। ଆପଣ ଦେଖିଥିବେ ଏବେ ଯୋଉ ରିସେଣ୍ଟ ଫର୍ଷ୍ଟ ଗ୍ରେଡ୍ ଏକ୍ସାମ ହେଇଛି, ତାକୁ ଗୁଗଲ ରେ ସର୍ଚ୍ଚ ମାରିକି ଦେଖିବେ, ସବୁଦିକି ପ୍ରିଭିୟସ ଇୟର କ୍ୱେଶ୍ଚିନ, କୌଣସି ମାନେ ଫେସ୍ କ୍ୱେଶ୍ଚିନ ନୁହଁ, ସବୁଦିକି ପ୍ରିଭିୟସ ଇୟର କ୍ୱେଶ୍ଚିନ, ମାନେ ଡିଜିଟ୍ ବି ଚେଞ୍ଜ ନାହିଁ, ସେମ୍ ଡିଜିଟ୍ ଅଛି ଏକ୍ସାମ ରେ ଆସିଥିବା କ୍ୱେଶ୍ଚିନ ପ୍ରିଭିୟସ ଇୟର ର। ତ ଆ ଦେହରେ ପ୍ରିଭିୟସ ଇୟର ର ବହୁତ ବଡ ରୋଲ ରହୁଛି। ଯେତେବେଳେ ଆପଣଙ୍କ କନସେପ୍ଟ କ୍ଲିୟର ହେଇଯାଉଛି, ତାପରେ ଆପଣ ପ୍ରିଭିୟସ ଇୟର କ୍ୱେଶ୍ଚିନ ପ୍ରାକ୍ଟିସ କର। ତାପରେ ଆପଣ ଥାର୍ଡ ଜିନିଷ ରହିଲା ରିଭିଜନ। ଯଦି ଆପଣ କନସେପ୍ଟ କ୍ଲିୟର ହେଇଯାଉଛି, ପ୍ରିଭିୟସ ଇୟର କ୍ୱେଶ୍ଚିନ ପ୍ରାକ୍ଟିସ କରୁଛନ୍ତି, ତାପରେ ବି ଯଦି ଆପଣ ରିଭିଜନ କରୁନାହାନ୍ତି, ତ ଆପଣଙ୍କୁ ଏକ୍ସାମ ହଲରେ ବହୁତ ବଡ ମାନେ ଅସୁବିଧାର ମାନେ ସମ୍ମୁଖୀନ ହେବା ପାଇଁ ପଡିବ। ମୁଁ ଦେଖିଛି ବହୁତ ବହି ମାନଙ୍କୁ ତାଙ୍କର କନସେପ୍ଟ କ୍ଲିୟର ଥାଏ, ପ୍ରିଭିୟସ ଇୟର କ୍ୱେଶ୍ଚିନ ବି ବହୁତ ପ୍ରାକ୍ଟିସ କରିଥାନ୍ତି, କିନ୍ତୁ ରିଭିଜନ ବହୁତ କମ ମାତ୍ରାରେ କରିଥାନ୍ତି। କାହିଁକି ନା ଆଜି ରିଭିଜନ ମାନେ କନସେପ୍ଟ ୱାଇଜ ପ୍ରାକ୍ଟିସ କଲେ, କାଲି ପ୍ରିଭିୟସ ଇୟର ଲଗେଇଲେ ସେଇଟା ଆପଣଙ୍କର ହେଇଯିବ, ମନେ ରହିଯିବ। କିନ୍ତୁ ଯେତେବେଳେ ଆପଣ ତାକୁ 3 ମାସ 4 ମାସ ପରେ ତାକୁ ଯଦି ଆପଣ ଆନାଲାଇଜ ମାନେ କ୍ୱେଶ୍ଚିନ ଆପଣ ହଠାତ୍ ତାକୁ ଦେଖି ଆପଣଙ୍କ ରିକଲ କରିପାରିବେ। ସେଥିପାଇଁ ଆପଣ ଯେତେବେଳେ ଏଇ ତିନିଟା ଜିନିଷ କରିଦେବେ, ତାପରେ ଆପଣଙ୍କୁ ତାକୁ ବାର ତାକୁ ରିଭିଜନ କରନ୍ତୁ। ରିଭିଜନ କରିବା ଦ୍ୱାରା ମାଇଣ୍ଡ ତାକୁ ମାନେ ସେଇଟାକୁ ରିକଲ କରିବା ପାଇଁ ସହଜ ହୁଏ, ଆପଣ ସେଇଟା ଭୁଲିବେନି। ତ ବହୁତ ଭାଇ ମାନେ ମୁଁ ଦେଖିଛି ହଇରାଣ ମଧ୍ୟ ଏକ୍ସାମ ହଲରେ, ସେମାନେ ପଢିଥିବେ, ସେମାନେ କ୍ୱେଶ୍ଚିନ ମାନେ ମନେ ଥିବ, କିନ୍ତୁ ସେମାନଙ୍କୁ କୋଉ ମେଥଡ ଆପ୍ଲାଏ କରିବେ ସେଇଟାକୁ ଏକ୍ସାମ ହଲରେ ସେ ଆପ୍ଲାଏ କରିପାରନ୍ତିନି। ତ ପ୍ରଥମେ କନସେପ୍ଟ ୱାଇଜ ପ୍ରାକ୍ଟିସ କର, ତାପରେ ପ୍ରିଭିୟସ ଇୟର କ୍ୱେଶ୍ଚିନ, ତାପରେ ରିଭିଜନ। ଏଇ ତିନିଟା ଜିନିଷ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଆପଣ ଦେଖିବେ ମୋକ ଟେଷ୍ଟ। ମୋକ ଟେଷ୍ଟ କରିବା ଦ୍ୱାରା ଆପଣଙ୍କ ମାନେ ଫାଇଦା କଣ? ମୋକ ଟେଷ୍ଟ କରିବା ଦ୍ୱାରା ଆପଣଙ୍କ ଯୋଉ ଭାଇ ମତେ କମେଣ୍ଟ କରିଥିଲେ ତମେ ଟାଇମ ମ୍ୟାନେଜମେଣ୍ଟ କେମିତି କଲ, ତା ପୂର୍ବରୁ ମୁଁ ଏସଏସସି ଜିଡି ରେ ମ୍ୟାଥ 20ଟାରୁ 19ଟା କ୍ୱେଶ୍ଚିନ ଠିକ ଥିଲା ମୋର। ସେଇ ମେନ୍ସୁରେସନ କ୍ୱେଶ୍ଚିନ ମୋର ପ୍ରାୟ ଟାଇମ ଭୁଲ ହୁଏ। ତାପରେ ଦେଇଥିଲି ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଳ ସରି ଓଏସିବି ରେ ପାଖାପାଖି ସବୁଦିକି କ୍ୱେଶ୍ଚିନ ମୋର ଠିକ ଥିଲା। ତ ତାର ମାନେ ଏତେ କମ ଟାଇମରେ କେମିତି ଇଏ ହେଲା, ସେତିକି ମୁଁ ମୋକ ଟେଷ୍ଟ ଦେଇଛି। ପାଖା ଟେଷ୍ଟ ଦବା ଦ୍ୱାରା ଆପଣଙ୍କର ଟାଇମ ମ୍ୟାନେଜମେଣ୍ଟ ଶିଖିବେ। ମାନେ ଆପଣ ଯଦି 10 ମିନିଟ ଅଛି, 10 ମିନିଟରେ ଆପଣ କେମିତି 15ଟା କ୍ୱେଶ୍ଚିନ କରିବେ, ମିନିମମ୍ ଟା କହୁଛି, ଆପଣ 15ଟା କ୍ୱେଶ୍ଚିନ କେମିତି ଆଟେଣ୍ଡ କରିବେ, ଆପଣ ମୋକ ଟେଷ୍ଟ ଦବା ଦ୍ୱାରା ହିଁ ଆପଣ ଜାଣିପାରିବେ ସେଇଟା। ତାପରେ ଆପଣଙ୍କର କନଫିଡେନ୍ସ ଲେଭେଲ ବଢିବ। ଆପଣ ସପୋଜ ଧରି ଦିଅନ୍ତୁ ଫେଲିୟର ହେଲେ, ତାପରେ ଆଉଥରେ ଫେଲିୟର ହେଲେ, ଆଉଥରେ ଫେଲିୟର ହେଲା ପରେ ସେ ଆସ୍ତେ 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 ହେଇକି କନଫିଡେନ୍ସ ଟା ବଢିଯିବ। ବଢିଲା ମାନେ ଆପଣଙ୍କୁ ମାନେ ବଢିବା ଦ୍ୱାରା ଆପଣଙ୍କୁ କିଛି ଏତିକି ମାନେ ଜଣା ପଡିବନି ଯେ ନା କ୍ୱେଶ୍ଚିନ ବହୁତ ହାର୍ଡ ଆସିଥିଲା, ଆପଣ ଅସ୍ତବ୍ୟସ୍ତ ହେବେନି, ମାଇଣ୍ଡ କୁ କୁଲ କରିକି ଆପଣ କ୍ୱେଶ୍ଚିନ କୁ ଆଟେଣ୍ଡ କରିପାରିବେ। ଥାର୍ଡ ଜିନିଷ ହେଲା ସ୍ପିଡ ଆଣ୍ଡ ଆକୁରେସି ଇମ୍ପ୍ରୁଭ ହବ। ଯେମିତି ସ୍ପିଡ ଆକୁରେସି ମାନେ କମ ଟାଇମ ଦେଇଛି, ମାନେ ଧରନ୍ତୁ 3 ମିନିଟ 5-6 ମିନିଟ ଦେଇଛି, 5-6 ମିନିଟ ଭିତରେ ଆପଣଙ୍କ 10ଟା କ୍ୱେଶ୍ଚିନ ଅଛି। ତ ଆପଣ ଯଦି ମୋକ ଟେଷ୍ଟ ସେଇ ସିଚୁଏସନ ଟାକୁ ଫେସ୍ କରିଥିବେ, ତାହେଲେ ଆପଣଙ୍କୁ ଏକ୍ସାମ ହଲରେ ସେଇଟା ବହୁତ ଭଲ ବେନିଫିଟ ଦବ। ତାପରେ ଆପଣଙ୍କ ଟାଇମିଂ ର ପ୍ରେସର। ସପୋଜ ଗୋଟେ ଏକ୍ସାମ୍ପଲ ଦଉଛି, ଆପଣ ଯଦି ଆପଣଙ୍କ ସାଙ୍ଗରେ କୌଣସି ଗୋଟେ ଅସୁବିଧା ହେଇଛି, ଆପଣ ତାକୁ ଫେସ୍ କରିଛନ୍ତି, ସେଇଟା ଯଦି ଆପଣଙ୍କୁ ସେଇ ଅସୁବିଧା ଯଦି ଆପଣଙ୍କୁ ବାରମ୍ବାର ଫେସ୍ ହୁଏ, ତାହେଲେ ସେଇଟା କଣ ଆପଣଙ୍କୁ ବେଶୀ କଷ୍ଟ ଦବନି, ବହୁତ କମ ମାନେ କଷ୍ଟ ଦବ। ତ ସେମିତି ହଉଛି ମୋକ ଟେଷ୍ଟ ର କାମ। ଯଦି ଆପଣ ଟାଇମ ପ୍ରେସର ଯଦି ବାରମ୍ବାର ଫେସ୍ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କୁ ଏକ୍ସାମ ହଲରେ ବେଶୀ କିଛି ମାନେ ଆସିବନି, ବାସ୍ ନର୍ମାଲ ସିଚୁଏସନ ହ୍ୟାଣ୍ଡେଲ କଲା ବେଳେ ଆପଣ ସିଚୁଏସନ କୁ ହ୍ୟାଣ୍ଡେଲ କରିପାରିବେ ସହଜରେ। ତ ଇଏ ହଉଛି ଆପଣଙ୍କର ମ୍ୟାଥ ର
ଇମ୍ପ୍ରୁଭ କରିବାର ଚାରିଟା ସ୍ତମ୍ଭ। ଯଦି ଆପଣ ଏଇ ଚାରିଟାକୁ ଆପଣ ଭଲସେ ଫଲୋ କରୁଛନ୍ତି ତ ଆପଣ ଆରାମରେ ଆପଣଙ୍କ ମ୍ୟାଥର ସ୍କୋର ବଢେଇ ପାରିବେ, ମ୍ୟାଥରେ ଭଲ ଇମ୍ପ୍ରୁଭ ହେଇପାରିବ। ଆ ମାନେ ୟା ବ୍ୟତୀତ କୌଣସି ଜିନିଷ ଏମିତି କିଛି ନାହିଁ ଯେ ମ୍ୟାଥକୁ ଇମ୍ପ୍ରୁଭ କରିପାରିବେ। ତ ଆଜି ଆପଣ ଯାହା ପାଖରେ ବି ଶୁଣିବେ କିନ୍ତୁ ଆପଣଙ୍କୁ ଏଇ ତିନୋଟି ଜିନିଷ ଲାଷ୍ଟକୁ ହିଁ କରିବା ପାଇଁ ପଡିବ, ଯାହାଫଳରେ ଆପଣଙ୍କ ମ୍ୟାଥରେ ଇମ୍ପ୍ରୁଭ। ଆଉ ବାକି ଯୋଉଟା ରହିଲା ଟିଚର କଥା, ଟିଚର ଦେଖିବାକୁ ଗଲେ ମୁଁ ତିନୋଟି ଚାରିଟି ଟିଚର ପାଖରେ ପଢୁଛି, ପଢିଥିଲି, ଯାହାଫଳରେ ବହୁତ ଟିଚର କୁହନ୍ତି ନା ଟିଚର ବାର ବାର ଚେଞ୍ଜ କରିବନି। କଣ ପାଇଁ ଚେଞ୍ଜ କରିବନି? କାହିଁକି ନା ଆଜି ଆଉଠୁ ଅଲଗା ଠୁ ପଢିଲେ ଗୋଟେ କନସେପ୍ଟରେ ସେଇଟା ଅଲଗା ମେଥଡ ହେଲା, ଆଉ ଗୋଟେ ସେଇ କନସେପ୍ଟ ଆଉ ଗୋଟେ ଟିଚର ଗୋଟେ ସିଏ ଗୋଟେ ଅଲଗା ମେଥଡ କରିବେ, ତ ପିଲାମାନେ ଏମିତି ବହୁତ କନଫ୍ୟୁଜ ହଉଛନ୍ତି। କିନ୍ତୁ ଯେତେବେଳେ ଟିଚର ଚେଞ୍ଜ କରିବ, ଯେତେବେଳେ ଗୋଟେ ଟିଚର ପାଖରୁ ତମେ ପଢି ଦେଇଛ, ତାଙ୍କର କ୍ଲାସ ନୋଟ ପ୍ରାକ୍ଟିସ ସିଟ ବାରମ୍ବାର ରିଭିଜନ କରିଦେଇଛ 6 ରୁ 7 ଥର, ତ ସେ ତାପରେ ଆପଣ ଯାଇକି ଟିଚର ଚେଞ୍ଜ କରିପାରିବେ। ଟିଚର ଚେଞ୍ଜ କରିବା ଦ୍ୱାରା ଅଲଗା କୌଣସି ଜିନିଷ ବି ଆପଣଙ୍କୁ ଶିଖିବା ପାଇଁ ମିଳିବ। ତ ଟିଚର ଦେଖିବାକୁ ଗଲେ ଦୀପକ ଭଟ୍ଟ ଟିଚର, ଯୋଉଟା କି RW ଟିଚର, ବହୁତ ବଢିଆ ଟିଚର। ଯଦି ଆପଣ କନଷ୍ଟେବଲ ଲେଭେଲ ପାଇଁ ପ୍ରିପାରେସନ କରୁଛନ୍ତି ତ ଆଙ୍କ ପାଖରେ ପଢିବେ, ବହୁତ ବଢିଆ ପଢାନ୍ତି। ତାପରେ ଆଦିତ୍ୟ ରଞ୍ଜନ ସାର୍, ଆଦିତ୍ୟ ରଞ୍ଜନ ଯେତେବେଳେ କମ୍ପିଟେଟିଭ ପଢିବା ଆରମ୍ଭ କଲେ, ପ୍ରଥମେ ଆଦିତ୍ୟ ରଞ୍ଜନ ସାର୍ ପଢୁଥିଲି। ତାପରେ ସେପଟୁ କମ୍ପ୍ଲିଟ କରିସାରିଲା ପରେ ଯେହେତୁ 3-4 ଥର ପାଖାପାଖି 3-6-7 ଥର ରିଭିଜନ କରିସାରିଲା ପରେ ତାଙ୍କ ନୋଟ ପ୍ରାକ୍ଟିସ ସେଟ, ତାପରେ SSCGD ପାଇଁ ଦୀପକ ଭଟ୍ଟ ସାରଙ୍କ ପାଖରେ ପଢୁଥିଲି। ଯିଏ ବି ଯୋଉ ଭାଇ ମାନେ ବି SSCGD ପାଇଁ ପ୍ରିପାରେସନ କରୁଥିବେ, ସେ ଦୀପକ ଭଟ୍ଟ ସାରଙ୍କୁ ବହୁତ ଭଲ ଭାବେ ଜାଣିଥିବେ, ବହୁତ ବଢିଆ ଟିଚର। ଯଦି କନଷ୍ଟେବଲ ପାଇଁ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି ତ ତାଙ୍କ ପାଖରୁ ପଢିପାରିବେ। ତାଙ୍କର ସେମିତି ସ୍ପେସିଫିକ କିଛି ବ୍ୟାଚ୍ ଆସେନି, କିନ୍ତୁ ଯଦି ଖୋଜ ଯେ ମିଳିଗଲା ବହୁତ ଭଲ କଥା ତମ ପାଇଁ। ତାପରେ ମୁଁ ଅଭିନୟ ସାର୍ ପାଖରେ ପଢୁଥିଲି ଆଡଭାନ୍ସ ମ୍ୟାଥ ପାଇଁ, କାହିଁକିନା ଆଡଭାନ୍ସ ବହୁତ ବଢିଆ ପଢନ୍ତି ଅଭିନୟ ସାର୍। ତ ଆପଣ ସେଠୁ ବି ଆପଣ କମ୍ପ୍ଲିଟ କୋର୍ସ କରିପାରିବେ। ମୁଁ କହୁନି ଯେ ଆପଣ ଏଇଠି ପଢନ୍ତୁ, ପ୍ରଥମେ ଯାଆନ୍ତୁ ୟୁଟ୍ୟୁବରେ ତାଙ୍କ ଫ୍ରି ଭିଡିଓ ଯେତିକ ଅଛି ୟୁଟ୍ୟୁବରେ ଆଭେଲେବଲ, ତାକୁ ଦେଖନ୍ତୁ। ଯଦି ଆପଣ ତା ଦେହରେ କିଛି ଭଲ ଲାଗେ ତାହେଲେ ତାଙ୍କ ବ୍ୟାଚ୍ ନେଇକି ପଢନ୍ତୁ। ମୁଁ ଏଇଟା କେବେ ବି କହିବିନି ଯେ ଆପଣ ମ୍ୟାଥ ୟୁଟ୍ୟୁବରେ ହେଇଯିବ, କିନ୍ତୁ ଆଉ ସବୁତିକି ହେଇପାରିବ ୟୁଟ୍ୟୁବରୁ, କିନ୍ତୁ ମ୍ୟାଥ କେବେ ବି ମୁଁ କହିବିନି ଯେ ଆପଣ ୟୁଟ୍ୟୁବରୁ ପଢିପାରିବେ। କାହିଁକି ନା ପ୍ରତିବର୍ଷ ଭେଣ୍ଡର ଚେଞ୍ଜ ହଉଛି, କୋଶ୍ଚିନ୍ ପାଟର୍ନ ଚେଞ୍ଜ ହଉଛି, ତ ସେଥିପାଇଁ ଆପଣ ପେଡ୍ ବ୍ୟାଚ୍ ନେଇକି ହିଁ ମ୍ୟାଥ, ସ୍ପେଶାଲ ମ୍ୟାଥ ହିଁ ପେଡ୍ ବ୍ୟାଚ୍ ନେଇକି ପଢନ୍ତୁ। ଆଉ ସବୁତିକି ଯେତିକ ବି ଚାପ୍ଟର ଯେମିତି ରିଜନିଂ, ଇଂଲିଶ, ଜିକେ, କମ୍ପ୍ୟୁଟର, ସବୁତିକି ଆପଣଙ୍କର ୟୁଟ୍ୟୁବରେ ଆଭେଲେବଲ ଅଛି, ଫ୍ରି କଷ୍ଟରେ ହେଇଯିବ। ତ କିନ୍ତୁ ମ୍ୟାଥ ଆପଣଙ୍କୁ ପେଡ୍ ବ୍ୟାଚ୍ ନେବା ପାଇଁ ପଡିବ। ତ ଇଏ ଥିଲା, ମୁଁ ଆଙ୍କ ପାଖରୁ ପଢୁଥିଲି, ତ ଆପଣ ବି ପଢିପାରନ୍ତି, ବହୁତ ବଢିଆ ଟିଚର। ତାପରେ ଦେଖିବା ଆମର କଣ କଣ ଟପିକ ରହୁଛି, ଯେତିକ ଇମ୍ପୋର୍ଟାଣ୍ଟ ଟପିକ ମାନେ କନଷ୍ଟେବଲ ଲେଭେଲ ପାଇଁ କୋଉ କୋଉ ଟପିକ ପଢିବା ଦରକାର, ଏବଂ ଅଧିକ ମାନେ ଉପର ଲେଭେଲ ପାଇଁ ଯେମିତିକି ସିଜିଏଲ, SI, ସିଜିଏଲ, CHSL, ବ୍ୟାଙ୍କିଙ୍ଗ ଆଣ୍ଡ ରେଲୱେ ପାଇଁ କଣ କଣ ଟପିକ ରହିବା ଦରକାର ପଢିବା। ତା ପାଇଁ ଦେଖନ୍ତୁ, ମୁଁ ବି ଲିଷ୍ଟ କରିଦେଇଛି, ବାସ୍ ଯେତିକି ବି କହୁଛି ସେତିକି ପଢି ଦିଅନ୍ତୁ। ଆପଣଙ୍କର ଯେତେ ବି କନଷ୍ଟେବଲ ଲେଭେଲ ଏକ୍ଜାମ ରହିଲା ତା ବାହାରି ପଡିବ। এই যে ফার্স্ট লেখা আছে সর্টস অ্যান্ড ডিসিজ সিম্পলিফিকেশন, নম্বর সিস্টেম, এলসিএম, এলসিএফ, টাইম এন্ড ওয়ার্ক, প্রাইভ এন্ড ক্রিস্টন, ରେସୋ, ଏଜ୍, ପାର୍ଟନରସିପ୍, ଯେତିକ ବି ଏପଟ ସାଇଟ୍ରେ ଯେତିକ ଟପିକ୍ ଦେଇଛି ଏତିକି କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣଙ୍କର ଯେତିକ ବି କନଷ୍ଟେବଲ ଲେଭେଲ ଏକ୍ଜାମ ରହିଲା ସବୁ ଦେଇକି ୟାର ଭିତରୁ ହିଁ କୋଶ୍ଚିନ୍ ରହିବ, ଆଉ ବାହାରକୁ ଯିବନି। ଯଦି ଆପଣ ଅଧିକ ବଡ଼ ଲେଭେଲ ଏକ୍ଜାମ ପାଇଁ ଦଉଛନ୍ତି, ସିଜିଏଲ, CHSL, ବ୍ୟାଙ୍କିଂ ରେଲୱେ ପାଇଁ ପ୍ରିପାରେସନ କରୁଛନ୍ତି, ତ ତାହେଲେ ତା ଦେହରେ ନମ୍ବର ଅଫ କନସେପ୍ଟ, ନମ୍ବର ଅଫ ଚାପ୍ଟର୍ସ ବଢିଯାଏ। ତ ଇଏ ହେଉଛି ତାର ଏପଟ ସାଇଡ୍ ଜିଓମେଟ୍ରି, ଟ୍ରିଗ୍ନୋମେଟ୍ରି, ହାଇଟ୍ ଡିଷ୍ଟାନ୍ସ, ଏପଟ ଯୋଉ ଲିଷ୍ଟ ରହିଲା ତା ପାଇଁ ଟୋଟାଲ ଆପଣ ଯଦି ଏଇ ଏକ୍ଜାମ ପାଇଁ ପ୍ରିପାରେସନ ଟୋଟାଲ ଆପଣଙ୍କୁ ଏଇ ସବୁତିକି ଚାପ୍ଟର ପଢିବା ପାଇଁ ପଡିବ। ତ ଇଏ ଥିଲା ଆପଣଙ୍କର ମାନେ ଟପିକ ଲିଷ୍ଟ। ତ ଯଦି ଚ୍ୟାନେଲକୁ ନୂଆ ଦେଖନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ କୋଉ କୋଉ ଟପିକ ଉପରେ ଯଦି ଭିଡ଼ିଓ ଚାହୁଁଛନ୍ତି ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ, ମୁଁ ତାପରେ ଭିଡ଼ିଓ ନେଇ ଆସିବି। ଟେଲିଗ୍ରାମ ନିଶ୍ଚିନ୍ତ ଜଏନ୍ ହେଇଯିବେ, କାହିଁକିନା ଯେତିକି ପଢ଼ାପଢ଼ି ମେଟେରିଆଲ ସବୁ ମୁଁ ଟେଲିଗ୍ରାମରେ ଦେଇଦେଉଛି। ୟୁଟ୍ୟୁବରେ ଯେତିକ ରହିଲା ସବଜେକ୍ଟର ପ୍ଲେଲିଷ୍ଟ ସବୁ ୟୁଟ୍ୟୁବରେ ଅଲରେଡ଼ି ଦେଇଦେଇଛି, ଆପଣ ସେଠି ବି ଯାଇକି ଆପଣ ସିଲାବସ୍ କମ୍ପ୍ଲିଟ୍ କରିପାରିବେ। ଆହୁରି ବି ଯେତେ ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସୁଛି ମୁଁ ଟେଲିଗ୍ରାମରେ ଭିଡ଼ିଓ କରିବା ଅପେକ୍ଷା ମୁଁ ଟେଲିଗ୍ରାମରେ ଦେଇଦେଉଛି, ଆପଣ ଜଲ୍ଦି ତାକୁ ପାଇପାରିବେ। ମୁଁ ଏଠି ଡିସ୍କ୍ରିପ୍ସନ ଲିଙ୍କ୍ ଦେଇଛି, ଆପଣ ସେଠୁ ବି ଯାଇକି ଜଏନ୍ କରିପାରିବେ, ନଚେତ୍ ମୁଁ QR କୋଡ଼ ଦେଇଦେଉଛି, ଆପଣ ସ୍କାନ୍ କରିକି ବି ଜଏନ୍ ହେଇପାରିବେ। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖାହବ। ଜୟ ଜଗନ୍ନାଥ।